ପ୍ରଥମତଃ ଭାଇ ମୁଁ ଦୀର୍ଘ 18 ବର୍ଷ ପରେ ଆସୁଛି। ମୋ ଘର ମୟୂରଭଞ୍ଜ ବାରିପଦା। ତ ଏତେ ଦିନ ପରେ ଆସି ମୁଁ ଅଫିସ କାଲି ବି ଯାଇଥିଲି, ଠାକୁରଙ୍କୁ ଯେତେବେଳେ ପାଖରେ ଦେଖିଲି ସେ କଥା ମୁଁ ତ କହିପାରିବିନି। ଗୋଟେ କଥା ରଖନ୍ତୁ, ପୁଅ ପିଲା ଆମେ ଆମର ଲୁହ ଏକ୍ସପ୍ରେସ୍ କରିପାରୁନା, କିନ୍ତୁ ମନ ଭିତରେ ସେଇଟା କହ ଅଟୋମେଟିକାଲି ଆସିଗଲା। ତାଙ୍କର ମହିମା ବହୁତ ନିଆରା ଭାଇ, ଦର୍ଶନ ବି ବହୁତ ନିଆରା।